ମହିଳାଙ୍କ ଏକତା ଆଣିଛି ପରିବର୍ତ୍ତନ। ମିଶନ ଶକ୍ତିକୁ ଆୟୁଧ କରି ସାମାଜିକ ପରିବର୍ତ୍ତନର ବାର୍ତ୍ତାବହ ପାଲଟିଛନ୍ତି ନାରୀ ଶକ୍ତି। କିଛି ଆୟ କରିବାର ଲକ୍ଷ୍ୟ ନେଇ ଘରୁ ଗୋଡ଼ କାଢ଼ିଥିବା ମହିଳାମାନେ କିପରି ପାଲଟିଛନ୍ତି ସଫଳ ବ୍ୟବସାୟୀ, ତାର ଆଉ ଏକ ଉଦାହରଣ ସାମ୍ନାକୁ ଆସିଛି ବ୍ରହ୍ମପୁର କାଶୀନଗରରୁ। ଭାଗ୍ୟ କୋଏର ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ମାତ୍ର 4 ମାସ ଭିତରେ ହୋଇଛନ୍ତି ସମ୍ପନ୍ନ। ଘରୁ ବାହାରିଲେ ତ ମହିଳାମାନେ ପ୍ରମାଣିତ କଲେ ସେମାନେ ବି କମ୍ ନୁହନ୍ତି। ଉତ୍ପାଦନ କ୍ଷେତ୍ରରୁ ନେଇ ହସ୍ତଶିଳ୍ପ ସବୁଠି ସଫଳତାର ଛାପ ଛାଡ଼ୁଛନ୍ତି ଆମ ରାଜ୍ୟର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ବ୍ରହ୍ମପୁର କାଶୀନଗରର ଭାଗ୍ୟ କୋଏର ସ୍ୱୟଂ ସହାୟକ ଗୋଷ୍ଠୀର ଏ ସଦସ୍ୟମାନେ ରୀତିମତ ଲାଗିଛନ୍ତି କାମରେ। 3ଟି ଆକାରର ମ୍ୟାଟ୍ ପ୍ରସ୍ତୁତ କରିବା ସହିତ ଏଥିରେ ବିଭିନ୍ନ ରଙ୍ଗ ଦିଅନ୍ତି। ନଡ଼ିଆ କତାରୁ ପାପଚ ଓ ବିଭିନ୍ନ ସାମଗ୍ରୀ ଉତ୍ପାଦନ କରି ହେଉଛନ୍ତି ବେଶ ଲାଭବାନ। ପୂର୍ବରୁ ଆମେ ଘର କାମ ସରିଲା ପରେ ଏମିତି ବସିଥିଲୁ, ଟିଭି ଦେଖୁଥିଲୁ, ଏମିତି ସମୟକୁ ଅତିବାହିତ କରିଦେଉଥିଲୁ। ଏବେ ମାନେ ଜାଣିଲୁ ଯେତେବେଳେ ଯେ SHG ଗ୍ରୁପ୍ ଦ୍ୱାରା ମାନେ ଉପକୃତ ହୋଇପାରୁଛନ୍ତି, କିଛିଟା ରୋଜଗାର କରିପାରୁଛନ୍ତି। ତେଣୁ ମୁଁ ସ୍ୱୟଂ ସହାୟକ ଗୋଷ୍ଠୀରେ ମିଶିକିରି ଏଠି କାର୍ଯ୍ୟ କରୁଛୁ ଆଉ, ଏଠି 3-4 ବର୍ଷ ହେଲାଣି କରୁଛୁ। ପୂର୍ବରୁ ଆମେ ସବୁ କଥାକୁ ଆମେ ସ୍ୱାମୀଙ୍କ ଉପରେ ଡିପେଣ୍ଡ କରୁଥିଲୁ, କିନ୍ତୁ ଏବେ ଆଉ ସ୍ୱାମୀଙ୍କ ଉପରେ ଡିପେଣ୍ଡ କରୁନୁ। କାହିଁକିନା ଆମେ ଏଠି ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ କରୁଛୁ, ଆଉ ସେଠି ଆମେ କିଛି କିଛି ରୋଜଗାର କରୁଛୁ, ଆଉ ପିଲାମାନଙ୍କର ପଢ଼ା ଖର୍ଚ୍ଚ, ଖେଳନା ଖର୍ଚ୍ଚ ସବୁ ଆମେ ଦେଇପାରୁଛୁ ସେମାନଙ୍କୁ। 2014ରେ ଏମାନେ ଗଠନ କରିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀ। ଲାଇଭଲିହୁଡ୍ ମିଶନ ଯୋଜନାରେ ଏମାନଙ୍କୁ ଯୋଗାଇ ଦିଆଯାଇଛି ମେସିନ୍। ସହାୟକ ଗୋଷ୍ଠୀ ଗଠନ ହେବା ପରେ ମହିଳାମାନଙ୍କର ସାମାଜିକ ଆର୍ଥିକ କ୍ଷେତ୍ରରେ ଆସିଛି ବଡ଼ ପରିବର୍ତ୍ତନ। ଫାଇବର ଆଣିକିରି ତାହିଁରେ ରସି ତିଆରି ହେଉଛି ଚରଖାରେ, ସେ ରସିରେ ଆମର ମ୍ୟାଟ୍ ତିଆରି ହେବାର ଯେଉଁ ରସିରେ ତାକୁ ବୁଣା ହେଉଛି ଏ ପ୍ରେସର ମେସିନ୍ରେ। ତାପରେ ଆମେ ଏଇଟା ନେଇକିରି ଦେଉଛୁ କୋଡ଼େ ନା ଆମର ବଡ଼ ବଜାର ଶ୍ରୀଧର କମ୍ପାନୀରେ, ଆଉ କେବେ କେବେ ଆସିକିରି ଆମର ହିଞ୍ଜିଳିକାଡ଼ରୁ ନେଉଛନ୍ତି, କନିସରୁ ନେଉଛନ୍ତି, ଆଉ ବର୍ତ୍ତମାନ ଆମେ 20-30 ହଜାର ଲେଖେ ମାସକୁ ପାଉଛୁ। ରୋଷେଇ କାମ ସବୁ ସରିଲା ପରେ 10ଟାକୁ ଆସୁଛୁ, 5:30-6:30 ଆମେ କାମ ସରି ଯାଉଛୁ। ସରକାରଙ୍କ ସାହାଯ୍ୟରୁ ଆମେ ମେସିନ୍ ପାଇଛୁ, ଆଉ ଏ ମେଟ୍ରେ ଆମେ କରୁଛୁ। ଆଉ ସରକାର ଯଦି ସାହାଯ୍ୟ କରିବ ବୋଲେ ଆମେ ଆଉ ଅନ୍ୟାନ୍ୟ ଆଇଟମ୍ ତିଆରି କରୁ ବୋଲି ଆମେ ଆଶା କରୁଛୁ। ମାସକୁ 4-5 ହଜାର ଟଙ୍କା ଲେଖାଏଁ ଆୟ କରୁଛନ୍ତି ପ୍ରତ୍ୟେକ ମହିଳା, ଯାହା ବଢ଼ାଇଛି ଏମାନଙ୍କ ଆତ୍ମସମ୍ମାନ। ବ୍ରହ୍ମପୁର କାଶୀନଗରରୁ କୈଳାସ ବେହେରା, News18 ଓଡ଼ିଆ।